ମୁଁ ବର୍ତ୍ତମାନ ଯାହା କହିବାକୁ ଯାଉଛି, ଯାହା କହିବି ଠିକ୍ ଲୋକଙ୍କର ଠିକ୍ ଜାଗାରେ ବାଜିବ। ମୋ କହିବା କଥା, ଆଠ ମାସ ହୋଇଗଲାଣି, ବର୍ତ୍ତମାନ ସୁଦ୍ଧା କୌଣସି କଳାକାର ସିଏମ୍କୁ କହିଛନ୍ତି କି ଆମକୁ ଭତ୍ତା ଦିଅ, ଆମକୁ ରୋଜଗାର ଦିଅ, ଆମ ଘରେ ଚାଉଳ ଡାଲି ଆଳୁ କିଲା ଆଣି ପକାଅ, ଆମେ ଖାଇକି ସବୁ ଘରେ ବସିବୁ କହିଛନ୍ତି। ଏତେ ଦିନ ହେଲା ଚୁପ୍ ହେଇକି ସମସ୍ତେ ବସିଥିଲେ, ଆଜି କାହିଁ ଦାଣ୍ଡକୁ ବାହାରିଲେ? ଓହୋ, ତମ କାମ ବେଳେ ତମେ ଯାଇକି ଥେଇ ଥେଇ ହେଇକି ନାଚିବ, ମେଲୋଡ଼ି କରିବ, ଆମେ ଏଠି କ'ଣ ଚୁକା? ମୁଁ ନବୀନ ପଟ୍ଟନାୟକ ସାର୍ଙ୍କୁ ସିଧା କହୁଛି, ସାର୍ ଶୁଣନ୍ତୁ, ଓଳକର ମଞ୍ଚ ତୁରନ୍ତ ଜଲ୍ଦି ଖୋଲିବାର ବନ୍ଦୋବସ୍ତ କରନ୍ତୁ। ଆପଣ ଯେଉଁ ଆଉଛନ୍ତି, ହାତ ହଲାଇ ଦିଅ, ସିଟି ହାତ ହଲାଇ ଦିଅ, କହିଦେଇକିରି ଯିଏ ଯୁଆଡ଼େ ପଳାଉଛ, ଏଇଟା ଭାଙ୍ଗିଦେବୁ, ସେଇଟା କରିଦେବୁ, ଏଇଟା ଉଖାଡ଼ିଦେବୁ। ଗରିବ ଲୋକମାନେ କେମିତି ବଞ୍ଚିବେ ସେଇଟା ଜାଣିଛନ୍ତି? କଳାକାରମାନେ କେମିତି ବଞ୍ଚିବେ ଜାଣିଛନ୍ତି? ସେ କଥା କେତେ କଳାକାର ବର୍ତ୍ତମାନ ସୁଇସାଇଡ଼ କରିବାକୁ ଗଲେଣି, ସେଥିପାଇଁ ଦାୟୀ କିଏ ହବ? ଏଇ ପ୍ରଶାସନ ସାର୍, ଆପଣ ଦାୟୀ। ମୁଁ ଆଜି କହୁଛି ମୋ ହୃଦୟରୁ, ମୁଁ ଭାବେ ସିଏମ୍କୁ ମୋର ସିଏ, ମୋର କିଏ ସିଏ? ପାଣ୍ଡିଆନ ସାର୍, ଆପଣଙ୍କୁ ଭାବେ ମୋ ଦିଅର, ଆଉ କ'ଣ କହୁଛ? ଏତେ ଭାବିଲି ମୋଦିକୁ ଭାବେ ମୁଁ ମୋ ଦେଢ଼ ସୁର, ଦେଖିଲା ବେଳକୁ କିଛି ନାହିଁ। ପୋଷ କରୋନା କଟକଣାରେ କିଏ ତମକୁ ସାଥ ଦେଇଥିଲା? ଏଇ ରାନୀ ପଣ୍ଡା ସାଥ ଦେଇଥିଲା, ସବୁ ନାହିଁରେ ତେଲ ମାରିକି ସବୁ ବଡ଼ ବଡ଼ କଳାକାର ଘର ଶୋଇଥିଲେ, କିଏ ସାଥ ଦେଇଥିଲା? ଏଇ ରାନୀ ପଣ୍ଡା କେଉଁଠି ବନ୍ୟା, କେଉଁଠି ବାତ୍ୟା, କେଉଁଠି ଲୋକମାନେ କାହା ପାଇଁ କରିଥିଲା? ଆପଣଙ୍କ ପାଇଁ କରିଥିଲା, କିନ୍ତୁ ଆପଣ କ'ଣ କରୁଛନ୍ତି? କ'ଣ ନ୍ୟାୟ ଦେଉଛନ୍ତି? କାହିଁକି ସେଠି ମେଲୋଡ଼ି କରି ଦେଇଥାଇ ନଥିଲେ? ହଁ, ଏମାନେ କଳାକାର ନୁହନ୍ତି କି? ଏଇଟା କାର୍ତ୍ତିକ ମାସ ଛାଡ଼, କାର୍ତ୍ତିକ ମାସ ଛାଡ଼, ଆଉ ଛାଡ଼ ବେଳକୁ ଯଦି ଆମ କଳାକାର ପାଇଁ କୌଣସି ବନ୍ଦୋବସ୍ତ ନହେଲା, କଳା ମଞ୍ଚ ନ ଖୋଲା, ପେଟ୍ରୋଲ ପକାଇ ସବୁ ଡିଆସିଲିଣ୍ଡର, ଆଉ ମୁଁ ଖାସ କରି କହୁଛି ସିଧା ବିଧାନସଭା ଆଗରେ ଯାଇକି ପେଟ୍ରୋଲ ପକାଇ ଡିଆସିଲିଣ୍ଡର, ସେଥିପାଇଁ ଆପଣ ଯାଇ ଆଉ ସବୁ ତମର ଯେତିକି ସବୁ ନାହାନ୍ତି, ଯେଉଁ ଶାସକ ଦଳ, ଯେଉଁ ରାଜନୀତି, ସବୁଥିରେ କ'ଣ ବା ରାଜନୀତି? କଳାକାରଙ୍କୁ ନେଇ ରାଜନୀତି କରିବ? ତୁମ ରାଜନୀତି ତୁମ ଘରେ ରଖ, ମୋ ପାଖେ ନୁହଁ। ସବୁବେଳେ ରାଜନୀତି କରୁଛ, କଳାକାରଙ୍କୁ ପୁରା ବର୍ବାଦ କରିସାରିଲଣି। ମୁଁ ବି ଆଜି କହୁଛି, ପାଞ୍ଚ ଲକ୍ଷ ଟଙ୍କାର ସୁନା ବନ୍ଧା ପକାଇ ଓଡ଼ିଶା ଲୋକଙ୍କୁ ମୁଁ ସାହାଯ୍ୟ କରିଛି, ତା ବଦଳରେ ମୋତେ ମିଳିଲା କ'ଣ? ଡ୍ୟାସ୍ ଡ୍ୟାସ୍ କିଛି ମିଳିଲାନି, ଓଲଟି ବର୍ବାଦ।